ସୃଷ୍ଟିରେ ବିଭିନ୍ନ ପ୍ରକାରର ଫୁଲ ଅଛି, ବିଭିନ୍ନ ଆକୃତିର ଅଛି, ଆଉ ସମସ୍ତ ଫୁଲର କିଛି ନା କିଛି ବାସ୍ନା ରହିଛି, ସେଇଟା ବି ଭିନ୍ନ। ଆଜ୍ଞା ହଁ, ଆପଣମାନେ କେବେ ଚିନ୍ତା କରିଛନ୍ତି କି ଫୁଲର ଆକୃତି କିଏ ଦେଇଛି, ଫୁଲ ଭିତରେ ବାସ୍ନା କିଏ ଦେଇଛି, ଫୁଲକୁ ଏତେ ରଙ୍ଗୀନ ଏତେ ସୁନ୍ଦର ରଙ୍ଗ କିଏ ଦେଇଛି? କେବେ ଚିନ୍ତା କରିଛନ୍ତି? ଆଜ୍ଞା ହଁ, ଆମେ ଯେକୌଣସି ଜିନିଷ ୟୁଜ୍ କରୁଛେ, ଯାହା ବି ଦେଖୁଛେ, ତାକୁ କିଏ ନା କିଏ ସୃଷ୍ଟି କରିଛି। ଯେମିତିକି ଫୋନ୍ ହେଲା, ଲାପଟପ୍ ହେଲା, କମ୍ପ୍ୟୁଟର ହେଲା, କିଛି ବି, କେହି ନା କେହି ତ ତାକୁ ଇନଭେଣ୍ଟ କରିଛନ୍ତି, ସୃଷ୍ଟି କରିଛନ୍ତି। ସେଇଭଳି ଫୁଲକୁ କିଏ ସୃଷ୍ଟି କରିଛି, କେବେ ଚିନ୍ତା କରିଛନ୍ତି? ଆଜ୍ଞା ହଁ, କେବଳ ଆପଣ ନିର୍ଜୀବ ବସ୍ତୁକୁ ତିଆରି କରିପାରିବେ, କିନ୍ତୁ ଯାହା ଭିତରେ ଜୀବନ ଅଛି, ଫୁଲ ତ ସଜୀବ ନା, ଯାହା ଭିତରେ ଜୀବନ ଅଛି ତାକୁ ଆପଣ କ'ଣ ସୃଷ୍ଟି କରିପାରିବେ? ଆଜ୍ଞା ହଁ, କାହିଁକି ନା କେବଳ ଏ ସୃଷ୍ଟିରେ ଜଣେ ହିଁ ସ୍ରଷ୍ଟା ଅଛନ୍ତି, ଯିଏକି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିଥାନ୍ତି ଆଉ ସମସ୍ତ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାନ୍ତି। କେବଳ ସେ ଜଣେ ହିଁ ଯିଏକି ଅସାଧାରଣ କାମ କରିପାରନ୍ତି, ଯିଏ ଫୁଲ ଭିତରେ ବାସ୍ନା ଦେଇପାରନ୍ତି, ଫୁଲକୁ ଆକୃତି ଦେଇପାରନ୍ତି, ଆଉ ଫୁଲ ଭିତରେ ନାନା ରଙ୍ଗର ରଙ୍ଗ ଦେଇ ରଙ୍ଗ ଭରିପାରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଯଦି ଆପଣ ଥରୁଟେ ଏଇ କଥା ଚିନ୍ତା କରିବେ, ଭଗବାନ ଆପଣଙ୍କୁ 24 ଘଣ୍ଟା ଦେଇଛନ୍ତି, 24 ଘଣ୍ଟାରୁ କିଛି ସମୟ, କିଛି ସେକେଣ୍ଡ ଥରୁଟେ ଏ ବିଷୟରେ ଚିନ୍ତା କରନ୍ତୁ କି ମୋତେ କିଏ ସୃଷ୍ଟି କରିଛି, ଏ ଜଗତକୁ କିଏ ସୃଷ୍ଟି କରିଛି। ଆଉ ଏ ଗୋଟେ ଗୋଟେ ଜିନିଷକୁ ନୋଟିସ୍ କରନ୍ତୁ କି ୟାର ଆକୃତି ଏମିତି କାହିଁକି, ୟାର ବାସ୍ନା ଏମିତି କାହିଁକି, ଆକୁ କିଏ ତିଆରି କରିଛି, ଏସବୁ ଥରେ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ମସ୍ତକ ଆପେ ଆପେ ନଇଁଯିବ ଭଗବାନଙ୍କ ଚରଣରେ। କାହିଁକି ନା ସିଏ ଜଣେ ହିଁ ସ୍ରଷ୍ଟା, ସେ ଜଣେ ହିଁ ମହାନ ପୁରୁଷ, ଯିଏକି ସୃଷ୍ଟିକୁ ସୃଷ୍ଟି କରିଛନ୍ତି। ଦେଖିବେ ଥରୁଟେ ଏଇଭଳି ଭାବରେ 24 ଘଣ୍ଟାରୁ କିଛି ସମୟ ବାହାର କରିକି ଚିନ୍ତନ କରନ୍ତୁ, ଆପେ ଆପେ ଆପଣ ତାଙ୍କ ପାଖରେ ନିଜକୁ ସମର୍ପଣ କରିବାକୁ ଲାଗିବେ। ହରେ କୃଷ୍ଣ, ହରି ବୋଲ।